ପ୍ରଭୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। କିଛି ସମୟର ବ୍ୟବଧାନ ପରେ ପୁଣି ପ୍ରିୟ ମଣ୍ଡଳୀର ସହଭାଗିତାରେ ଆସିବା ପାଇଁ ସୁଯୋଗ ଆପଣମାନେ ମୋତେ ଦେଇଥିବାରୁ ମୁଁ ସେଥିପାଇଁ ମଣ୍ଡଳୀର କର୍ତ୍ତୃପକ୍ଷଙ୍କ ନିକଟରେ ଆପଣମାନଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦୀ ଅଟେ। ଈଶ୍ୱରଙ୍କର ବାକ୍ୟରୁ ଯେଉଁ ଅଂଶଟି ଆମମାନେ ପାଠ କଲୁ, ଗୀତରେ ମଧ୍ୟ ଗାଇଲୁ ପ୍ରଥମେ, ଆଉ ସେ ଅଂଶଟି ଅତି ପରିଚିତ ଅଂଶ, ଆଉ ସେହି ବିଷୟରେ ଅଳ୍ପ ସମୟ ଆମମାନେ ଚିନ୍ତା କରିବା। ତା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବାକୁ ଚାହେଁ। ମୋ ସହିତ ଦୟାକରି ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ସ୍ୱର୍ଗସ୍ଥ ପିତା, ତୁମ ପାଦ ତଳେ ଉବୁଡ଼ ହେଉଛୁ। ଏ ବିଶେଷ ମୁହୂର୍ତ୍ତରେ, ଏ ବିଶେଷ ସମୟରେ ଆମମାନେ ତୁମ ନିକଟରେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମରି ସ୍ୱରରେ ତୁମେ କଥା କୁହ ପ୍ରଭୁ, ତୁମର ଅନୁଗ୍ରହରେ ତୁମେ ଆମମାନଙ୍କ କଥା କୁହ ପ୍ରଭୁ। ତୁମ ପାଦ ତଳେ ଯେତେବେଳେ ବସିଛୁ, ତୁମେ ହିଁ ଆମମାନଙ୍କୁ ସ୍ପର୍ଶ କର। ସବୁ ଗୌରବ କେବଳ ତୁମର ହେଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କେବେ କାହାର ଜୀବନ ବୃତ୍ତାନ୍ତ ଲେଖିବାକୁ ଚେଷ୍ଟା କରିଛନ୍ତି କି? ଯେଉଁମାନେ ଜୀବନ ଚରିତ ଲେଖିବାକୁ ଯତ୍ନବାନ ହୋଇଛନ୍ତି ସେମାନଙ୍କର ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ସେ ସମସ୍ୟାଟି ହେଉଛି ସେମାନେ ସେ ବ୍ୟକ୍ତିବିଶେଷଙ୍କର ଜୀବନୀ କୋଉଠୁ ଆରମ୍ଭ କରିବେ, ସେଇଟା ହେଉଛି ଚିନ୍ତାର ବିଷୟ। ସେମାନେ କ'ଣ ତାଙ୍କର ବିଶେଷ ଅବଦାନ ଗୁଡ଼ିକରୁ ଆରମ୍ଭ କରିବେ କି? ସମାଜରେ ଯେଉଁ ସବୁ ଅବଦାନର କାର୍ଯ୍ୟ ସବୁ ସେମାନେ କରିଛନ୍ତି ସେଇଠୁ ଆରମ୍ଭ କରିବେ, ନା ସେମାନଙ୍କର ଜନ୍ମରୁ ଆରମ୍ଭ କରିବେ, ନା ସେମାନଙ୍କର ପରିବାରର ବଂଶରୁ ଆରମ୍ଭ କରିବେ, ବଂଶର ପୃଷ୍ଠଭୂମିରୁ ଆରମ୍ଭ କରିବେ, କୋଉଠୁ ଜୀବନ ବୃତ୍ତାନ୍ତଟି ଆରମ୍ଭ କରାଯିବ, ସେଇଟା ହେଉଛି ସବୁଠାରୁ ବଡ଼ ସମସ୍ୟା। ଏବଂ ଅନେକ ଜୀବନ ଚରିତ ଲେଖୁଥିବା ବ୍ୟକ୍ତିମାନେ ବିଭିନ୍ନ ଭାବରେ ଯେତେବେଳେ ସେମାନଙ୍କର ଜୀବନ ବୃତ୍ତାନ୍ତ, ବିଭିନ୍ନ ଲୋକମାନଙ୍କର ଜୀବନ ବୃତ୍ତାନ୍ତ ଲେଖନ୍ତି, ସେମାନେ ଏହି ପ୍ରଶ୍ନର ବା ଏହି ସମସ୍ୟାର ମୁକାବିଲା ଭିନ୍ନ ଭାବରେ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଚରିତ ବାଇବଲରେ ଚାରୋଟି ପୁସ୍ତକରେ ଲିପିବଦ୍ଧ କରାଯାଇଛି। ଆମେ ସେଗୁଡ଼ିକୁ ଚାରି ମଙ୍ଗଳ ସମାଚାର ବୋଲି କହୁ। ସୁସମାଚାର ଲେଖକମାନେ ଯେତେବେଳେ ଯୀଶୁଙ୍କର ଜୀବନ ଚରିତକୁ ଲେଖିବାକୁ ଆରମ୍ଭ କଲେ, ମାର୍କ ନିଷ୍ପତ୍ତି ନେଲେ ମୁଁ ଯୀଶୁଙ୍କର ସେହି ଶେଷ ତିନି ବର୍ଷର ବୃତ୍ତାନ୍ତକୁ ଲେଖିବି, ଆଉ ସେଥିପାଇଁ ସେ ଯୀଶୁଙ୍କର କରାଯାଇଥିବା କେବଳ କାର୍ଯ୍ୟ ସବୁର ବିବରଣୀକୁ ଲେଖିଲେ। ସେହି ତିନି ବର୍ଷ ବା ସାଢେ ତିନି ବର୍ଷରେ ଯାହା ପ୍ରଭୁ ଯୀଶୁ ଜଗତରେ ମଣିଷ ରୂପରେ ଚଲାବୁଲା କରୁଥିବା ବେଳେ କରୁଥିଲେ, ସେଗୁଡ଼ିକୁ ଲିପିବଦ୍ଧ କରିବା ପାଇଁ ସେ ଚାହିଁଲେ। ସେଥିପାଇଁ ତାଙ୍କର ସୁସମାଚାରଟି ସଂକ୍ଷିପ୍ତ, କେବଳ ଷୋହଳଟି ଅଧ୍ୟାୟ ବିଶିଷ୍ଟ ଗୋଟିଏ ଛୋଟ ପତ୍ରିକା ବୋଲି କୁହାଯିବ। ଅପରପକ୍ଷରେ ମାଥିଓ ଚିନ୍ତା କଲେ ଯେ ନା, ମୁଁ ତ ଯିହୁଦୀମାନଙ୍କର ନିମନ୍ତେ ଯୀଶୁଙ୍କର ବୃତ୍ତାନ୍ତ ଲେଖିବାକୁ ଚାହେଁ, ଆଉ ସେଥିପାଇଁ ଯିହୁଦୀମାନଙ୍କର ଇତିହାସ ଯାହାଙ୍କ ଠାରୁ ଆରମ୍ଭ ହୋଇଛି, କାହାଠାରୁ ଆରମ୍ଭ ହୋଇଛି ଯିହୁଦୀମାନଙ୍କର ଇତିହାସ? ଅବ୍ରାହ୍ମଙ୍କ ଠାରୁ ନୁହେଁ କି? ଆଉ ସେଥିପାଇଁ ଯୀଶୁଙ୍କର ପୂର୍ବପୁରୁଷ ଅବ୍ରାହ୍ମଙ୍କ ପର୍ଯ୍ୟନ୍ତ ସେ ପଛକୁ ଯାଉଛନ୍ତି, ଏବଂ ସେଇଠାରୁ ଯୀଶୁଙ୍କର ଜୀବନ ଚରିତକୁ ସେ ଆରମ୍ଭ କରୁଛନ୍ତି। ଯେହେତୁ ସେ ଯିହୁଦୀମାନଙ୍କର ନିକଟରେ ଯୀଶୁଙ୍କୁ ଯିହୁଦୀମାନଙ୍କର ରାଜା, ପୁରାତନ ନିୟମର ଭାବବାଣୀର ଜଣେ ସଫଳତା ଭାବରେ ସେ ତାଙ୍କୁ ଉପସ୍ଥାପନ କରିବା ନିମନ୍ତେ ସେ ସେୟା କଲେ। ଲୋକ ଚିନ୍ତା କଲେ ଯେ ନା, ମୁଁ ମାର୍କଙ୍କ ଭଳି କେବଳ ଶେଷ ତିନି ବର୍ଷର କଥା ଲେଖିବି ନାହିଁ, କିମ୍ବା ମାଥ୍ୟୁଙ୍କ ଭଳି ଯିହୁଦୀ ଜାତିର ଇତିହାସର ଆରମ୍ଭ ପର୍ଯ୍ୟନ୍ତ ଯିବି ନାହିଁ, ମୁଁ ଆଉ ଟିକେ ପଛକୁ ଚାଲିଯିବି, କାରଣ ମୁଁ ସମୁଦାୟ ଜଗତବାସୀଙ୍କର ନିମନ୍ତେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଉପସ୍ଥାପନ କରିବାକୁ ଚାହେଁ, ଆଉ ସେଥିପାଇଁ ପ୍ରଥମ ମଣିଷ ପର୍ଯ୍ୟନ୍ତ ମୁଁ ଚାଲିଯିବି। ଆଉ ସେ ତାଙ୍କର ବୃତ୍ତାନ୍ତକୁ ଆରମ୍ଭ କରୁଛନ୍ତି ଆଦମଙ୍କ ଠାରୁ। ସେଥିପାଇଁ ଲୁକ ତିନି ଅଧ୍ୟାୟରେ ଆମମାନେ ଯୀଶୁଙ୍କର ବୃତ୍ତାନ୍ତକୁ, ଆଉ ତାଙ୍କର ସେ ବଂଶାବଳୀର ଯେଉଁ ତାଲିକାଟି, ଆମମାନେ ଯୋସେଫଙ୍କ ଠାରୁ ଆରମ୍ଭ କରିକି ଚାଲିଯାଉଛୁ ପୁରା ଆଦମଙ୍କ ପର୍ଯ୍ୟନ୍ତ, ଆଉ ସେ ସେହି ପର୍ଯ୍ୟନ୍ତ ଆମମାନଙ୍କୁ ନେଇଯାଆନ୍ତି। ମାଥ୍ୟୁ, ମାର୍କ, ଲୁକ ଏମାନେ ଯୀଶୁଙ୍କୁ ଏବଂ ତାଙ୍କର ବୃତ୍ତାନ୍ତକୁ ଲୋକମାନଙ୍କର ନିକଟରେ ଏହି ପ୍ରକାର ଭାବରେ ଉପସ୍ଥାପନ କଲେ। କିନ୍ତୁ ଯେତେବେଳେ ଯୋହନଙ୍କର ପାଳି ପଡ଼ିଲା, ଆଉ ଯୋହନ ଅବଶ୍ୟ ତାଙ୍କ ସୁସମାଚାରକୁ ପ୍ରଥମ ଶତାବ୍ଦୀର ପ୍ରାୟ ଶେଷ ଭାଗ ଆଡ଼କୁ ଲେଖିଲେ, ସେତେବେଳେ ତାଙ୍କର ବୟସ ପାଖାପାଖି 80-83 ବର୍ଷ ବୟସ ମଧ୍ୟରେ, ଯେଉଁ ଯୀଶୁଙ୍କୁ ସେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱକାଳ ଜାଣିଅଛନ୍ତି,
जो जीशु विषय से ध्यान करी जो जीशु सहित से संपूर्ण भाव जड़ित थिले लेखा जाए विषय जे से जीशु अंतरंग शिष्य मानक मध्यरु जणे थिले कहयाकु गले तांकर जेते शिष्य थिले समस्तंक ठारु अति निकटतम अति प्रिय शिष्य होउछंती जोहन आउ से जोहनंकर कलमरु जीशुंकर वृत्तांत लेखा जाउछि आउ सेतिपाई जोहन चिंता कले जे मु जीशुंकर जन्म वृत्तांत जीशुंकर जीवन वृत्तांत को कोठु आरंभ करिवि मार्कंक भळी शेष तीन वर्षरु माथ्यूंक भळी अब्राहमंक ठारु ना लुकंक भळी आदमंक ठारु से चिंता कले ना मते आहुरी पछकु फेरिबाकु हबो कारण जहांकर वृत्तांत मु लेखिबाकु जाउछि तांकर आरंभ केबे किए ताहा कल्पना करि पारे किए ताहा कहि पारे जीशुंकर आरंभ केबे जदि जीशु नामटि निया जाए आपण होइत 2000 पछ 2000 वर्ष पछकु जिवे किंतु जोहन जीशुंकु जीशु नामर शब्द को व्यवहार करके आरंभ करूनाहांती से एक भिन्न शब्द सहित आरंभ करदि बा जीशु नामटी अध्यायर परवर्ती अंश से आसुच्च परवर्ती अध्याय मानक नाम को से उल्लेख करु जीशुंकर परिचय देवा बेले से एक भिन्न शब्द सहित आरंभ करूपाई जोहन चिंता कले ना मु सृष्टि पर्यंत फेरीजी जोठी बाइबल आरंभ करुचे बाइबल कौटी आरंभ करुचे आदि एक पर्व एक पद पढ़ा देखुचु आद्य परमेश्वर सृष्टि कले आकाशमंडल और पृथ्वीर निर्माण कले से पर्यंत कल्पना को फेरई नौ पछक कह मनुष्य हो पारे से दूर पछक जापे पछक जावा मनुष्यर मस्तिष्क हम तो असंभव विषय जोठू बाइबल आरंभ करत तथापि से चिंता करा जीशुंकर आरंभ नुहे जीशुंकर आरंभ तार बहु पूर्वरु अछि से अनादि अनंत परमेश्वर अनंत कालीन अटंती जे अनंत कालीन तांकु कोठु मु आरंभ करिवि आउ सेथिपाय से तांकर सुसमाचार को एई प्रकार भावरे आरंभ करंती केहि केहि एई प्रश्नटि पचारि थांती ईश्वर सब विषय को सृष्टि कले हेले ईश्वर को किए सृष्टि कला अड़ुआ प्रश्न नुहे कि अनावश्यक प्रश्न बंधे कदि ईश्वर को आउ जड़े कहीं सृष्टि करश्वर आउ जड़े ईश्वर अच्छा आउंती परम ईश्वर ईश्वर को कहीं सृष्टि करना ईश्वर सब विषय को सृष्टि कर बाइबल ताहा प्रकाश करे बाइबल रे ईश्वर आरंभ विषय कहा जाए ना बरं ईश्वर कौन आरंभ कले से विषय कहा जाए छे से कि प्रकार अद्भुत सृष्टि सब को से सृष्टि करिवार आरंभ कले तार विवरण बाइबल रे दिया जाए छे कहया को गले बाइबल सीधा सड़क घोषणा करे जे ईश्वर अच्छा अनादिकालरु अच्छा ताहांकर ना आरंभ अच्छे ना शेष अच्छे एटा ठीक सेमती भली गोटे वृत्त को आपण लक्ष्य करके जदि क्या पचारे जे ए वृत्तटी कौठ आरंभ होपारे किए कहीपर ये वृत्तटी कौठ आरंभ होदी कह सीधा ऊपर आरंभ होपण कह ना ना यू आरंभ हो जन कह तलु आरंभ हो जन कह यू आरंभ हो आरंभ ना कि तार शेष ना वृत्तटी अंका गला तार आरंभ शेष कौटी जना पड़े ना ईश्वर विषय से प्रकार से केवे आरंभ हेले से कथा मैंने कहीपर विशेष करके जीशु जे कि ईश्वर पुत्र जोहन सुसमाचार जीशु को ईश्वर पुत्र भाव ही उपस्थापन करते आई जदि जीशु ईश्वर पुत्र जे प्रकार ईश्वर आरंभ ना कि शेष ना ईश्वर पुत्र जीशु ख्रीष्टर आरंभ ना कि शेष ना से प्रकार ईश्वरीय व्यक्ति अटंती एक पदरे विशेष करके तीनोटी कथा कहा जाए जहां जीशु को केन्द्र करके कहा जाए जीशु होती अनंत कालीन द इटर्निटी ऑफ जीसस एक पदरे जोहन एक पर्व एक पदरे से अनादि अनंत से अच्छा से रही जितेबले कि ना से भी से थिले आ सब विषय हेला उतारे भी से अच्छा आकाश आ पृथ्वी दिने लोप पाइब ता उतारे मध्य से रही थे से अनंत काल रही थे आई जे थिले जे अच्छा आउ जे सदा काल रही थे से होती से प्रभु
द इटर्निटी ଅଫ ଜିସସ୍, ଯୀଶୁଙ୍କର ଅନନ୍ତକାଳୀନତା। କିନ୍ତୁ ସେହି ବାକ୍ୟରେ ଏକ ପଦରେ ମଧ୍ୟ ପୁଣି ଆଉ ଗୋଟେ କଥା ଲେଖାଯାଉଛି ଯୀଶୁଙ୍କ ବିଷୟରେ, ଦ ପର୍ସନାଲିଟି ଅଫ୍ ଜିସସ୍, ଯୀଶୁଙ୍କର ବ୍ୟକ୍ତିତ୍ୱ। ଯେ ଅନାଦି ଅନନ୍ତ ସେ ଜଣେ ବ୍ୟକ୍ତି ଅଟନ୍ତି, ତାଙ୍କର ବ୍ୟକ୍ତିତ୍ୱ ଅଛି, ତାହାଙ୍କୁ ଆମମାନେ ଜାଣିପାରିବା, ତାହାଙ୍କ ସହିତ ସମ୍ପର୍କରେ ଆସିପାରିବା। ସେ ଜଣେ ବ୍ୟକ୍ତି ଅଟନ୍ତି, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଲେଖାଯାଉଛି। ଆଉ କହିବାକୁ ଗଲେ ଏଇ ଯେଉଁ ବ୍ୟକ୍ତିତ୍ୱ ଥିବାରୁ, ତ୍ରିତ୍ୱ ଈଶ୍ୱରଙ୍କ ଠାରେ ବ୍ୟକ୍ତିତ୍ୱ ଥିବାରୁ, ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ତ୍ରିଏକ ପରମେଶ୍ୱର, ସେମାନଙ୍କର ବ୍ୟକ୍ତିତ୍ୱ ଥିବାରୁ ଈଶ୍ୱର ପ୍ରେମ ସ୍ୱରୂପ, ଏ କଥା କୁହାଯାଇପାରେ। କାରଣ ପ୍ରେମ ପାଳନ କରିବା ନିମନ୍ତେ, ଅଭ୍ୟାସ କରିବା ନିମନ୍ତେ ଏକାଧିକ ବ୍ୟକ୍ତିତ୍ୱର ଆବଶ୍ୟକ। ଯଦି ଈଶ୍ୱର ଆରମ୍ଭରୁ କେବଳ ଏକୁଟିଆ ଥାନ୍ତେ, ତାହେଲେ ତାଙ୍କ ପ୍ରେମ ସ୍ୱରୂପ ବୋଲି କୁହାଯାଆନ୍ତା ନାହିଁ। ଏଠି ଯେ ପ୍ରକାର କୁହାଯାଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ସଙ୍ଗରେ ଯେଉଁ ଶବ୍ଦଟି, ତାର ପ୍ରକୃତ ଅର୍ଥ ହେଉଛି ଫେସ୍ ଟୁ ଫେସ୍ ୱିଥ୍ ଗଡ୍। ଦୁଇ ଜଣ ବନ୍ଧୁ ଯେପରି ପରସ୍ପର ସାମ୍ନାସାମ୍ନି ବସନ୍ତି ଏବଂ ଆଳାପ କରନ୍ତି, ଆରମ୍ଭରୁ ହିଁ ପିତା ପୁତ୍ର ସେ ପ୍ରକାର ସେମାନଙ୍କର ସମ୍ପର୍କ ରହିଆସିଛି। ସେମାନେ ଏକ ଆରେକ ସହିତ କଥାବାର୍ତ୍ତା କରନ୍ତି, ଏକ ଆରେକ ସହିତ ଆଳାପ କରନ୍ତି, ସହଭାଗିତା କରନ୍ତି। ଏଇଟା ତ୍ରିତ୍ୱ ଈଶ୍ୱରତ୍ୱରେ ଅନାଦିକାଳରୁ ରହିଆସିଛି। ଆଉ ସେଥିପାଇଁ ସୃଷ୍ଟିର ବିବରଣରେ ସେ ଆମ୍ଭେମାନେ ବହୁବଚନରେ କୁହାଯାଇଛି, ଆସ ଆମ୍ଭେମାନେ ମନୁଷ୍ୟର ନିର୍ମାଣ କରୁ, ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। ତେବେ ତ୍ରିଏକ ଈଶ୍ୱରଙ୍କ ଠାରେ ତିନି ବ୍ୟକ୍ତିତ୍ୱକୁ ଆମେ ଦେଖୁଛୁ। ତିନି ବ୍ୟକ୍ତିତ୍ୱ ଥିବାରୁ ସେ ପ୍ରେମ ସ୍ୱରୂପ ଅଟନ୍ତି, ସେ ପ୍ରେମ ଅଟନ୍ତି, ଆଉ ସେଥିରେ ପରସ୍ପର ପ୍ରତି ପ୍ରେମର ଆଦାନ ପ୍ରଦାନ ରହିଛି। ସେହି ଦିବ୍ୟ ପ୍ରେମ, ସେହି ଈଶ୍ୱରୀୟ ପ୍ରେମ ଯେପରି ମନୁଷ୍ୟ ଜାଣିପାରିବ, ସେଥିପାଇଁ ମନୁଷ୍ୟକୁ ମଧ୍ୟ ଜଣେ ବ୍ୟକ୍ତି ଭାବରେ ସୃଷ୍ଟି କରାଗଲା। ମନୁଷ୍ୟର ବ୍ୟକ୍ତିତ୍ୱ ଥିବାରୁ, ବ୍ୟକ୍ତିତ୍ୱ ରହିଥିବା ପରମେଶ୍ୱର ସମ୍ଭବପର ଅଟେ, ତାହାଙ୍କର ବ୍ୟକ୍ତିତ୍ୱ ଅଛି। ଈଶ୍ୱର ଅନନ୍ତକାଳୀନ ପିତା ଅଟନ୍ତି, ଯେହେତୁ ତାଙ୍କର ଅନନ୍ତକାଳୀନ ଏକ ପୁତ୍ର ଅଟନ୍ତି। ଯଦି ପୁଅ ନାହିଁ, ତାହେଲେ ବାପା ବୋଲି କିଏ କହିବ ତାହାଙ୍କୁ? ଯଦି ବାପା, ତାହେଲେ ତାଙ୍କର ପୁଅ ରହିବା ଦରକାର। ଈଶ୍ୱର କେବେଠାରୁ ବାପା? ଯୀଶୁଙ୍କର ଜନ୍ମ ଉତ୍ତାରେ କି କେହି କେହି ସେମିତି ଭାବନ୍ତି, କିନ୍ତୁ ନୁହେଁ। ଏଇ ଯୋହନ ହିଁ ଲେଖନ୍ତି ସୁସମାଚାରରେ 18 ପଦରେ 1 ପର୍ବର, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, ମାତ୍ର ତାହାଙ୍କର କୋଳସ୍ଥିତ ପୁତ୍ର ତାହାଙ୍କୁ ଆମମାନଙ୍କ ନିକଟରେ ପ୍ରକାଶ କଲେ। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ଅନାଦିକାଳରୁ ସେ ଈଶ୍ୱରଙ୍କ ପୁତ୍ର, ଯେହେତୁ ଈଶ୍ୱର ଅନାଦିକାଳରୁ ପିତା ଅଟନ୍ତି। ସେ ତିନି ବ୍ୟକ୍ତିତ୍ୱ, ତ୍ରିଏକ ପରମେଶ୍ୱର, ଯଦି ବା ସେହି ରହସ୍ୟକୁ ଆମମାନେ ସମ୍ପୂର୍ଣ୍ଣ ରୂପେ ବୁଝିବା, କବରର ଏପାରରେ, ସେ ଅନନ୍ତକାଳର ଏପାରରେ, ଏତେଦୂର ସମ୍ଭବପର ନୁହେଁ। ଆମେ ବିଭିନ୍ନ ଉଦାହରଣ ସବୁ ବ୍ୟବହାର କରୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯେତେବେଳେ ସେଠାରେ ଯାଇ ପହଞ୍ଚିବା, ସେ ଅନନ୍ତକାଳ, ସେ ଅନନ୍ତ ଜଗତରେ ପହଞ୍ଚିବା, ସେତେବେଳେ ଆମମାନେ କିଛିଟା ବୁଝିବାକୁ ପାରିବା। ତେବେ ସେ ଅନନ୍ତକାଳୀନ, ସେ କଥା କୁହାଯାଉଛି, ଆଦ୍ୟରେ ଥିଲେ, ସେ ବ୍ୟକ୍ତି ବିଶିଷ୍ଟ ବ୍ୟକ୍ତିତ୍ୱ ତାଙ୍କର ଅଛି, ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ, କିନ୍ତୁ କେବଳ ସେତିକି ନୁହେଁ, ସେ ମଧ୍ୟ ଈଶ୍ୱର ଥିଲେ। ଦ ଡେଟି ଅଫ୍ ଜିସସ୍, ଇଟର୍ନିଟି ଅଫ୍ ଜିସସ୍, ପର୍ସନାଲିଟି ଅଫ୍ ଜିସସ୍, ଡେଟି ଅଫ୍ ଜିସସ୍, ଯୀଶୁଙ୍କର ଅନନ୍ତକାଳୀନତା, ଯୀଶୁଙ୍କର ବ୍ୟକ୍ତିତ୍ୱ ଏବଂ ଯୀଶୁଙ୍କର ଈଶ୍ୱରତ୍ୱ। ଯିଏ ଥିଲେ, ଯିଏ ସଙ୍ଗରେ ଥିଲେ, ସେ ହିଁ ଥିଲେ, ସେ ଈଶ୍ୱର ଅଟନ୍ତି। ସେଇ କଥା ଏଥିରେ କୁହାଯାଉଛି, ସେ ଆରମ୍ଭରୁ ଈଶ୍ୱର ଅଟନ୍ତି। ଈଶ୍ୱରଙ୍କ ବିଷୟରେ ଯାହା କୁହାଯାଇପାରିବ, ଯୀଶୁଙ୍କ ବିଷୟରେ ସେ ସବୁ କୁହାଯାଇପାରିବ, ତାହା ହିଁ ସୁସମାଚାରର ଲେଖକମାନେ ବର୍ଣ୍ଣନା କରନ୍ତି। ଈଶ୍ୱର ଯାହା ଯାହା କରିପାରନ୍ତି, ଯୀଶୁଖ୍ରୀଷ୍ଟ ସେହି ସବୁ କରିପାରନ୍ତି। ଈଶ୍ୱର ଯାହା ଯାହା କରିଅଛନ୍ତି, ସେଗୁଡ଼ାକ ଯୀଶୁଖ୍ରୀଷ୍ଟ କରିଅଛନ୍ତି, ତାହା ଚିଠାଓମାନଙ୍କରେ ପ୍ରେରିତମାନେ ଲେଖିଲେ। କୌଣସି ବିଷୟ ନାହିଁ ଯାହା ତାହାଙ୍କ ବିନା ସୃଷ୍ଟ ହେଲା, ସବୁକିଛି ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ଆଉ କେବଳ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା ତାହା ହିଁ ନୁହେଁ, ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ସବୁକିଛି ତାହାଙ୍କ ନିମନ୍ତେ ସୃଷ୍ଟ ହେଲା। ଏଭ୍ରିଥିଙ୍ଗ ଦାଟ୍ ଇଜ୍ କ୍ରିଏଟେଡ୍
has been created through him, but also created for him. आपण एवं मुं आजि एठारे जे बसिछु आम माने कहा निमन्ते सृष्ट प्राइमरीली आम माने ताहांको निमन्ते सृष्ट ए आकाश मंडल कहा पाई सृष्ट जीशुंकर निमन्ते ए विशाल पृथ्वी कहा पाई सृष्ट जीशुंकर निमन्ते जहा किछि आम माने देखुछु सृष्ट विषय वस्तु आ जहा किछि आम माने देखिबा को पारुना हो ए सबु दृश्य आउ अदृश्य उभय विषय स्वर्ग रे थिबा विषय पृथ्वी रे थिबा विषय पाताल रे थिबा विषय सबु किछि जीशुंकर निमन्ते चिंतार विषय होछि आज मु एवं आपण जेतेबेले ओइना सामनारे निजकु देखो आउ निजर सुंदर चेहरा सहित टिके दर्प भी करो दर्प करिबा भी दरकार कारण आ माने विशेष भाव रे सृष्ट करा जाइछु मामूली नहु विशेष व्यक्ति विशेष अटु आ माने सुंदर ही अटु केही आ मानको असुंदर कहले मध्ये आमे सुंदर ही अटु काहेकि ना जो सृष्टिकर्ता पिता मानको सृष्टि करछंती से सुंदर करके ही गढ़िछंती तेबे आम माने सही समय रे निजकु पचारिबा दरकार जे मु जो सृष्ट हेले मुझे सृष्ट प्राणी जड़े मनुष्य मु पुरुष हुए बा स्त्री हुए मु कहा निमन्ते सृष्ट आउ जदि मु ख्रीष्टंक निमन्ते सृष्ट तेबे मु कौन ताहांकर अटे कि काहेकि ना गोटे विषय अछि जहां सृष्टिकर्तांक ठारु आम्मानकु विच्छिन्न करि पकाए जहां सृष्टिकर्तांक ठारु प्रेमकारी पितांक ठारु उद्धारकर्तांक ठारु आम्मानकु अति दूरकु नै जाय ए प्रकार कि न फेरी आसिले नरक पर्यंत टाणी निए से विषयटा कौन ताहा होची पाप नुहे कि पाप आम्मानकर सृष्टिकर्तांक ठारु आम्मानकु विच्छिन्न करि नै जाय पाप आम्मानकु अलग करि देथिबारु आम्मानकु पुणि थरे ख्रीष्टंकर हबाकु हब आउ सेथिपाई से ताहांक पुत्रंक ठारे सबु विषयर आयोजन करि सारिछंती ताहांक ठारे विश्वास करिबा द्वारा आमे पुनर्बार पितांक सहित सम्मिलित होइके ताहांक संतान हेबार अधिकार प्राप्त हो तांकर परिवारर भक्त हेबार अधिकार प्राप्त हो आम्भे माने सृष्ट होइछु ख्रीष्टंकर निमन्ते समय आसुछि केवल ताहांकर होइके अनंत काल रहिबा आउ कहार हबा नाही सेथिपाई आम्मानकु कोन बोली कहा जाय कन्या बोली कहा जाए तांकु बर बोली कहा जाए बर कन्या रो एवं कन्या केवल बर रो अटे अन्य कहार हे पारिबो नाही आउ माने सब समय पाए केवल ताहांकर हे कि रहिबो से प्रकार समय आसु किंतु आज ही समय थाउ थाउ आज जगत रे मनुष्य भाव रे वंचित थाउ थाउ आ माने ताहांकर हे छुके कारण आ माने तांक निमन्ते तांक द्वारा सृष्ट करा जाइछु गोटे कथा जोटा आपण मानक सम्मुखरे जोहन रखछंती आउ सेई कथा मु रखिबा को चाहे ताहा होचे द वर्ड वाक्य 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 बोली कहले आ माने कौन बुझु एठे से जीशु को परिचय करबा समय रे से कहउछंती वाक्य जोहन काहिके कहुनांती आद्यरे जीशु थिले जीशु ईश्वर संगरे थिले सही जीशु ईश्वर थिले सहज हेथांता सुविधा हेथांता ग्रहणीय मध्ये हेथांता किंतु गोटे एपरि शब्द जोहन व्यवहार करछंती जीशु को परिचय करैबार निमन्ते अन्य मानक निकट रे से कहछंती वाक्य शब्दटी टिके कल्पना करि देखंतु मन करंतु जीशु आपण साइड रे ठिया हेछंती आपणकर जणे बंधु सेई बाट देके आसछंती आ आपणकु भेटिके हाय हालो कहिके हैंडशेक करिया समय रे आपण पाखरे ठिया हेथवा जीशुंकर परिचय आपणक बंधु सांगरे करियाकु चाहंती आपण कोन कहिबे श्रीमान वाक्यंकु साक्षात करंतु केमते लागिव मीट मिस्टर वर्ड किंतु सेइटा ही एठारे करा जायछि जोहनो सेइटा ही एग्जैक्टली करछंती किंतु काहेके से काहेके जीशु नामटिकु से प्रथमे लेखु नाहंती परे लेखुछंती किंतु ए एक पदरे अंततः ए प्रथम 18टी पद मध्यरे काहेके जीशु नामटि लेखु नाहंती दुईटी कारण आउरी अनेक कारण हेइ पारे किंतु अंततः दुईटी कारण आमानकर चिंतार निमन्ते प्रथमटी होउछि जोहन जणे मात्र व्यक्ति जे कि जीशुंकु वाक्य भावरे उपस्थापन करंती एंटायर न्यू टेस्टमेंट रे आउ कौनसी लेखक जीशु को वाक्य भाव में संबोधन करना कि प्रकार भाव में परिचय देना जड़े मात्र जोहन किंतु कौन पाए कारण हूँ जीशु नामटी के दिगला
ଯେତେବେଳେ ସେ ଜଗତରେ ଶିଶୁ ରୂପରେ ଜନ୍ମ ନେଉଛନ୍ତି ସେହି ସମୟରେ ତାହାଙ୍କୁ ଯୀଶୁ ନାମ ଦିଆଯାଉଛି। ତା ପୂର୍ବରୁ ଏହି ନାମରେ କେହି ତାହାଙ୍କୁ ଜାଣନ୍ତି ନାହିଁ କିମ୍ବା ସେହି ନାମର କଥା ପୁରାତନ ନିୟମରେ ଲେଖାଯାଏ ନାହିଁ। ଯଦି ବା ସେହି ନାମଧାରୀ ବ୍ୟକ୍ତିମାନେ ଅଛନ୍ତି, ଉଦାହରଣ ସ୍ୱରୂପ ମସାଙ୍କର ବିଶ୍ୱସ୍ତ ଶିଷ୍ୟ ଜିହୋସିଓ, ସେଟା ସେହି ନାମ ଏବ୍ରି ଭାଷାରେ ଯୋଶୁଆ ବା ୟେଶୁଆ। ଏଠି ଯୋହନ ଏକଥା କୁହନ୍ତି ଯେ ଯୀଶୁ ନାମଟି ପରେ ଆସିଲା, ସେ ପୃଥିବୀରେ ମନୁଷ୍ୟ ରୂପରେ ଜନ୍ମ ନେବା ସମୟରେ ତାହାଙ୍କୁ ସେହି ନାମ ଦିଆଗଲା ଯେତେବେଳେ ସେ ବେଥଲେହେମରେ ଜନ୍ମ ନେଉଛନ୍ତି। କିନ୍ତୁ ଜନ୍ମ ହେବା ପୂର୍ବରୁ ସେ ଅଛନ୍ତି, ଆଉ ଜନ୍ମ ହେବା ପୂର୍ବରୁ ସେହି ନାମଟି ତାଙ୍କୁ ଦିଆଯାଏ ନାହିଁ। ଏଇଥିପାଇଁକା ଏଇଟା ହେଉଛି ଏକ ମାନବୀୟ ନାମ। ସେ ପୃଥିବୀକୁ ମନୁଷ୍ୟ ରୂପରେ କେଉଁ କାମ କରିବା ପାଇଁ ଆସିଲେ, କ'ଣ ପାଇଁ ଆସିଲେ, ତାହା ଦର୍ଶାଇବା ନିମନ୍ତେ, ତାହା ବୁଝାଇ ଦେବା ନିମନ୍ତେ ସେହି ନାମଟି ଦିଆଗଲା। ସେଥିପାଇଁ ମାଥ୍ୟୁ 1:21 ଲେଖାଗଲା, ତାହାଙ୍କର ନାମ ତୁମ୍ଭେ ଯୀଶୁ ଦେବ। ଯୋସେଫଙ୍କୁ ବି ସେ କଥା କୁହାଗଲା, ମରିୟମଙ୍କୁ ମଧ୍ୟ ସେହି କଥା କୁହାଗଲା। ମରିୟମଙ୍କୁ କେବଳ ନାମର କଥା କୁହାଗଲା ଏବଂ ଯୋସେଫଙ୍କୁ ସେହି ନାମର ଅର୍ଥ କଥା କୁହାଗଲା। କାହିଁକି ସେହି ନାମ ଦିଆଯିବ, ଅନ୍ୟ ନାମ ଦେଲେ କ'ଣ ହେଇଥାନ୍ତା? କାରଣ ହେଉଛି କ'ଣ, ସେ କ'ଣ କରିବା ପାଇଁ ଜନ୍ମ ନେଇଛନ୍ତି, ସେ କାହିଁକି ମନୁଷ୍ୟ ରୂପରେ ଜଗତକୁ ଆସୁଛନ୍ତି, ସେ ଆପଣା ଲୋକମାନଙ୍କୁ ସେମାନଙ୍କର ପାପରୁ ମୁକ୍ତ କରିବା ନିମନ୍ତେ ଆସୁଅଛନ୍ତି। ସେଇଥିପାଇଁ ତାହାଙ୍କର ନାମ ଯୀଶୁ ଦିଆଯିବ, ତା ପୂର୍ବରୁ ସେହି ନାମଟି ତାହାଙ୍କୁ ଦିଆଯାଏ ନାହିଁ। ଯେତେବେଳେ ଈଶ୍ୱର ମନୁଷ୍ୟ ହୋଇକି ସୃଷ୍ଟ ଜଗତ ମଧ୍ୟରେ ପାଦ ଦେଲେ, ସେତେବେଳେ ସେ ତାଙ୍କର ନାମକୁ ବଦଳେଇଲେ, ଏକ ମାନବୀୟ ନାମକୁ ନେଉଛନ୍ତି, ଯେଉଁ ନାମରେ ସେ ଆମମାନଙ୍କର ମଧ୍ୟରେ ସହଜରେ ପରିଚିତ ହୋଇପାରିବେ, ସହଜରେ ଗ୍ରହଣୀୟ ହୋଇପାରିବେ, ଆଉ ସେଥିପାଇଁ ସେହି ନାମଟି ଦିଆଯାଉଛି। ଦ୍ୱିତୀୟ କାରଣ ହେଉଛି, ଯୋହନ ଯୀଶୁଙ୍କର ବୃତ୍ତାନ୍ତ ଲେଖିବା ସମୟରେ ସେ ଯୀଶୁଙ୍କୁ ଏପରି ଭାବରେ ଉପସ୍ଥାପନ କରିବା ପାଇଁ ଚାହାନ୍ତି, ଏପରି ଏକ ଶବ୍ଦ ବ୍ୟବହାର କରିବା ପାଇଁ ଚାହାନ୍ତି ଯେଉଁ ଶବ୍ଦଟିକି ଯୀଶୁଙ୍କର ଜନ୍ମ ପୂର୍ବରୁ ସେ କ'ଣ ଥିଲେ, କିପରି ଥିଲେ, ତାହା ବ୍ୟାଖ୍ୟା କରିବ। ସେଇଥିପାଇଁ ଏହି ୱାର୍ଡ ବା ଏହି ଲଗ ଶବ୍ଦଟିକୁ ସେ ନେଉଛନ୍ତି। ଏହି ବିଷୟଟିକୁ ବୁଝିବା ନିମନ୍ତେ ହେଲେ ଆମମାନଙ୍କୁ ଟିକେ ଇତିହାସର ପଛକୁ ଫେରିଯିବାକୁ ହେବ। ଅନ୍ତତଃ ଏହି ସୁଷମାଚାର ଯେଉଁ ପ୍ରଥମ ଶତାବ୍ଦୀରେ ଲେଖାଗଲା ତାର 600 ପଛକୁ ଫେରିଯିବାକୁ ହେବ, ଗ୍ରୀକ୍ ଇତିହାସ ମଧ୍ୟକୁ। ସେହି ସମୟରେ ଯେଉଁଠି ଯୋହନ ଏହି ସୁଷମାଚାର ପୁସ୍ତକକୁ ଲେଖିଲେ ତାହା ହେଉଛି ଏଫିସ ନଗରରେ, କାରଣ ଯୋହନ ନିଜର ବାର୍ଦ୍ଧକ୍ୟ ଅବସ୍ଥାଟି ସେହି ସମୟଟି ଏଫିସ ନଗରରେ କଟେଇଥିଲେ, ସେଇଠୁ ଏହି ସୁଷମାଚାର ପୁସ୍ତକ ଲେଖିଛନ୍ତି। ସେହି ନଗରରେ ଏହି ପୁସ୍ତକ ଲେଖାଯିବାର ପ୍ରାୟ 600 ପୂର୍ବରୁ ଜଣେ ଗ୍ରୀକ୍ ଦାର୍ଶନିକ ବାସ କରୁଥିଲେ, ତାଙ୍କର ନାଁ ଥିଲା ହେରାକ୍ଲିଟସ୍। ହେରାକ୍ଲିଟସ୍ ଜଣେ ଦର୍ଶନ ତତ୍ତ୍ୱବିତ୍, ଆଉ ସେ ତାଙ୍କର ପାରିପାର୍ଶ୍ୱିକ ଜଗତକୁ ଯେତେବେଳେ ଦୃଷ୍ଟିପାତ କଲେ, ସେ ଲକ୍ଷ୍ୟ କଲେ ଯେ ଜଗତ ଅତି ଶୀଘ୍ର ଶୀଘ୍ର ପରିବର୍ତ୍ତନଶୀଳ ହେଉଛି, ତାଙ୍କର ପାରିପାର୍ଶ୍ୱିକ ଜଗତ ବଦଳିବାରେ ଲାଗିଛି, ବାତାବରଣ ବଦଳି ଯାଉଛି, ବାୟୁମଣ୍ଡଳ ବଦଳି ଯାଉଛି, ଲୋକମାନେ ବଦଳି ଯାଉଛନ୍ତି, ଇତିହାସ ବଦଳି ଯାଉଛି, ସବୁକିଛି ଶୀଘ୍ର ଶୀଘ୍ର ବଦଳିବାରେ ଲାଗିଛି। ଆଉ ତାଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲା, ଇଏ ସବୁର ରହସ୍ୟ କ'ଣ, ଏ ସବୁର ପଛରେ ଥିବା କାରଣଟି କ'ଣ, କୋଉ ନିୟମ, କୋଉ ଯୁକ୍ତି, କୋଉ ବିଶେଷ ବିଷୟ ଏସବୁ ବିଷୟକୁ ନିୟନ୍ତ୍ରଣ କରୁଛି, ଏଇ ଯେଉଁ ପରିବର୍ତ୍ତନ ଟିକେ ଆଣୁଅଛି, କାହିଁକି ଯାହା ଘଟୁଅଛି ତାହା ଘଟୁଅଛି, ସେ ଗବେଷଣା କରିବାକୁ ଲାଗିଲେ, ଚିନ୍ତା କରିବାକୁ ଲାଗିଲେ। ଉତ୍ତର ପାଇଲେନି ସତ, କିନ୍ତୁ ସେ ଏଇ ଆଶା କଲେ ନିଶ୍ଚୟ ଗୋଟିଏ କାରଣ ଥିବ, ନିଶ୍ଚୟ କିଛି ଗୋଟିଏ ଅର୍ଥ ଥିବ, ତାକୁ ସେ ଲୋଗୋସ୍ ବୋଲିକି କହୁଛନ୍ତି। ଲୋଗୋସ୍ର ଅର୍ଥ ଗ୍ରୀକ୍ ଭାଷାରେ ଲୋଗୋସ୍ର ଅର୍ଥ ହେଉଛି ବାକ୍ୟ, କିନ୍ତୁ ସେ ତାର ଉତ୍ତରକୁ ପାଇଲେ ନାହିଁ। ଜାଣନ୍ତି କି ଆଜି ମଧ୍ୟ ମନୁଷ୍ୟ ସେହି ପ୍ରଶ୍ନ ହିଁ ପଚାରୁଛି, ଯାହା କିଛି ଘଟୁଛି ଏହି ପୃଥିବୀରେ, ଏହି ପୃଥିବୀର ଗତି ଯୁଆଡ଼କୁ ଯାଉଛି, ୟା ପଛରେ କ'ଣ ଅଛି, କିମ୍ବା ଯୁଗ ଯୁଗ ଧରି ଏଇ ଯେଉଁ ବିଶ୍ୱମଣ୍ଡଳ ତିଷ୍ଠି ରହିଛି ୟା ପଛରେ କ'ଣ ଅଛି, କୋଉ କାରଣ ଏଥିରେ ଅନ୍ତର୍ନିହିତ, ଆଉ ମନୁଷ୍ୟ ଖୋଜି ପାଉନାହିଁ। ହେରାକ୍ଲିଟସ୍ ଖୋଜି ପାଇଲେ ନାହିଁ, ସେ ପ୍ରକୃତି ଜଗତରେ ଖୋଜିଲେ, ମାନବ ଜାତିରେ ଖୋଜିଲେ,
मनुष्य इतिहास मध्य खोजिले किंतु तांकर प्रश्न प्रश्न ही रहीगला। तांकर किछि सह वर्ष परे आउ जणे जिहुदी जे कि इजिप्ट रे बास करथिले मिस्र रे बास करथिले से मध्य जणे दर्शन तत्वविद किंतु जणे जिहुदी लोक आउ से हेराक्लिटस कर ए लेखा सब को अध्ययन कले एवं तांको मनरे से प्रश्न पुणी जाग्रत हो उठिला जे निश्चय किछि गोटे कारण अछि किछि गोटे नियम अछि जहां ए सब विषय पछरे रहिछि ए सब विषय को धरि रखिछि सेटा क आउ जेहेतु से आपणार बाइबल को जानिथिले आउ तांको पाई बाइबल होची पुरातन नियम आउ आदि पुस्तक एक अध्याय से पढ़िबा को आरंभ कले आउ जे आदि पुस्तक एक अध्याय को पढ़ुछंती सेथिरे से देखुछंती परमेश्वर कहिले दीप्ति हेउ तहिरे दीप्ति हला बा सेठि से अटकी गले कौन मु पढ़िली मु कौन देखिली एठी लेखा जाउछि सेथिरे सदा प्रभु कहिले दीप्ति हेउ तहिरे दीप्ति हला से टिके प्रश्न कले लेखा जाउनी सदा प्रभु भाविले दीप्ति हो आ हटा दीप्ति देखा गला सेमते लेखा जाउनी लेखा जाउचे सदा प्रभु कहिले he said a word and the nature came into being से एक वाक्य उच्चारण कले घोषणा कले एवं प्रकृति तार रूप नेला तार अस्तित्व धारण कला आउ सेटा ही से क्रमान्वय रे पढ़ी पढ़ी गले एया हेउ सदा प्रभु कहिले सेया हेला आउ गीत संगीतार कुछते आसंती सेते स्पष्ट भाव लेखा जाउछि सदा प्रभु कथा कहिले सब विषय रो सृष्टि हेला सदा प्रभु आज्ञा देले सब विषय अपना छाय छाय सुसज्जित होई कि रही गला आउ सदा प्रभु देखिले ए सब उत्तम अटे गॉड सेड ए वर्ड आउ से वाक्य रो शक्ति रे ए विश्वमंडल सृष्ट हला से कहले लोगोस से समय ठार यही चिंताधारा आसी किए से लोगोस सेटा ए जिहुदी दर्शन तत्वविद फाइलो से मध्य कही पारले ना तार किछि वर्ष परे जते बेले जोहन आसिले जोहन कहले जगत जो लोगोस को खोजुची कारण लोगोस वर्तमान मध्य जेकोणसी गवेषणामूलक अध्ययन रे लोगोस अंतर्भुक्त उदाहरण स्वरूप बायोलोजी जीवन संबंधी गवेषणा लोगोस अच्छी बायो जीवन लोगोस वाक्य बा गवेषणा जुक्ति भीति जेकोणसी लोजी लगी शब्द नियंतु ए सब विश्वविद्यालय मानकर पाठ आउ एस्थिरे कौन अच्छी लोगोस अंतर्भुक्त मनुष्य खोजुची जे ए समस्त पश्चात रहिथिबा रहस्य कर किंतु ए पर्यंत ताहा पाई पारु नाही जोहन कहउछंती मु तांको जाने कारण कारण होची कोन से केवल गोटे कारण नुहंती हि इज ए पर्सन से जणे व्यक्ति अटंती आ मु तांकर नाम जाने आउ सेई कथा ही सेठार कहउछंती सेति पाई कहले आद्य रे वाक्य लोगोस से ईश्वरक सहित रे थिले तांकर पर्सनालिटी थिला से ईश्वर थिले से होचंती से ईश्वरत्व विशिष्ट व्यक्ति से सब विषय को धारण करियछंती से आपणकर जीवन को मोर जीवन को मध्य धारण करियछंती आजिर जगत से धारणकारी को से सृष्टिकर्ता को से अनादि अनंत ईश्वर को जाने कि कौनसी एक विद्यालय रे गोटे हाईस्कल छात्र गोटे स्वेटर पिंधिके गला एवं से स्वेटर एम्ब्रोइडरी लिखाई बी ए आई के बड़ बड़ अक्षर से तार सांग पिला माने पचारे यार अर्थ कौन कौन सी फुटबॉल क्लब रहा गोटे लोगो कि कहले ना कौन ताले तार अर्थ से कहला बी ए आई के ब आम आई कन्फ्यूज मु कौन एत द्वंद्व पड़ जा सेतेबेळे से देखिले ताहले तुम्हें स्वेलिंग भूल लिखिछ बनान भूल लिखिछ बी ए आई के नुहे बी ए आई सी हवा कथा कन्फ्यूज शब्द पाई सी अक्षर रे आरंभ हुए के रे नुहे सेतेबेळे से सांगे सांगे से पिलाटी उत्तर दिए ब यू डोंट नो हाउ मच कन्फ्यूज रामा मु केते द्वंद्व रे पड़ जाइछि जे मु बनान मध्य ठीक रे लिखि पारु नाही आजर मनुष्य कन्फ्यूजन मध्य रे से खोजुची अन्वेषण करुचे किंतु पाई पारु नाही जोहन कहउछंती मु तांको जाने
ଆପଣ କହିପାରିବେ କି ମୁଁ ତାହାଙ୍କୁ ଜାଣେ? ହେ ଜଗତବାସୀ, ଯାହାଙ୍କୁ ତୁମମାନେ ଖୋଜୁଅଛ ମୁଁ ତାଙ୍କୁ ଜାଣେ, ତାଙ୍କର ନାମ ଅଛି। ସେ ସେହି ବାକ୍ୟ, ସେ ସେହି ଲୋଗୋସ୍, ସେ ସେହି ରିଜନ୍, ସେ ସେହି ପର୍ପସ୍। ଚାଳିଶ ଜଣ ନୂଆରେ ପ୍ରଭୁଙ୍କୁ ପାଇଥିବା ଲୋକମାନଙ୍କୁ ଥରେ ଖଣ୍ଡେ ଖଣ୍ଡେ ଛୋଟିଆ କାଗଜ ବଢ଼େଇ ଦିଆଗଲା ଏବଂ କୁହାଗଲା, ଯୀଶୁଙ୍କୁ ପାଇଲା ପରେ ସବୁଠାରୁ କେଉଁ ବଡ଼ ବିଷୟ ତୁମ ଜୀବନରେ ଘଟିଛି ଗୋଟିଏ ଶବ୍ଦରେ ଲେଖ। ଆଉ ଚାଳିଶ ଜଣରୁ 38 ଜଣ ଗୋଟିଏ ଶବ୍ଦ, ସମାନ ଶବ୍ଦକୁ ଲେଖିଲେ। ଜାଣନ୍ତି କି କେଉଁ ଶବ୍ଦ? ଶବ୍ଦଟି ହେଉଛି ପର୍ପସ୍, ଉଦ୍ଦେଶ୍ୟ। ଯୀଶୁଙ୍କୁ ପାଇଲା ପରେ ଆମେ ଜୀବନର ଉଦ୍ଦେଶ୍ୟକୁ ପାଇଲୁ। ଯୀଶୁଙ୍କୁ ପାଇଲା ପରେ ଆମମାନେ ସୃଷ୍ଟିର ପଛରେ ଥିବା ଉଦ୍ଦେଶ୍ୟକୁ ଜାଣିଲୁ। ଯୀଶୁଙ୍କୁ ପାଇଲା ପରେ ଜଗତରେ ଏତେ ସମସ୍ୟା କାହିଁକି ହେଉଛି ତାର ଉଦ୍ଦେଶ୍ୟକୁ ମଧ୍ୟ ଆମମାନେ ଜାଣିବାକୁ ପାରିଲୁ। ଯୀଶୁଙ୍କ ଠାରେ ସମସ୍ତ ପ୍ରଶ୍ନର ଉତ୍ତର ଏବଂ ସବୁ ବିଷୟର ଉଦ୍ଦେଶ୍ୟ ଛନ୍ଦି ହୋଇକି ରହିଛି। ଯୀଶୁଙ୍କୁ ପାଇଲା ପରେ ଆମମାନେ ଏସବୁ ବିଷୟ ଆମ ପାଇଁ ଉନ୍ମୁକ୍ତ ହୋଇଗଲା। ଜିସସ୍, ଦ ୱାର୍ଡ, ଈଶ୍ୱରଙ୍କର ବାକ୍ୟ, ଯେ ତାହାଙ୍କ ସଙ୍ଗରେ ବ୍ୟକ୍ତି ଭାବରେ ଥିଲେ, ଯେ ଦେହବନ୍ତ ହୋଇକି ଆମମାନଙ୍କ ମଧ୍ୟରେ ଉପସ୍ଥିତ ହେଲେ, ପ୍ରକାଶିତ ହେଲେ, ଅଦୃଶ୍ୟ ଈଶ୍ୱରଙ୍କର ସାଦୃଶ ପ୍ରତିମୂର୍ତ୍ତି ହୋଇକି ତାହାଙ୍କର ଗୌରବର ପ୍ରଭା ହୋଇକି ଆମମାନଙ୍କ ମଧ୍ୟରେ ଚଳପ୍ରଚଳ ହେଲେ, ତାହାଙ୍କୁ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖିପାରିବା, ତାହାଙ୍କୁ ଜାଣିପାରିବା, ଯୋହନଙ୍କ ସାଙ୍ଗରେ ଆମମାନେ ମଧ୍ୟ ସେ ସୁସମାଚାରର ସାକ୍ଷୀ ହୋଇପାରିବା। ଯାହାଙ୍କୁ ଜଗତ ଖୋଜୁଛି ତାହାଙ୍କୁ ମୁଁ ଜାଣେ, ସେ ସେଇ ଯୀଶୁ ଲୋଗୋସ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।